ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜିର ବ୍ଲଗ୍ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଯେହେତୁ କାଲି ଆମର ପାଣିସାରୁ ଖୋଲା ହେଇଥିଲା, ତ ପାଣିସାରୁର ମୋର ବହୁତ ଗୋଟେ ଫେଭରାଇଟ୍ ଡିସ୍ ହେଲା, ତ ପାଣିସାରୁ ଚଟଣି ମୋର ବହୁତ ଫେଭରାଇଟ୍। ତ ଚାଲନ୍ତୁ, ଆଜି ସେଇଟା ମୁଁ ଆପଣଙ୍କୁ ସେୟାର କରିବି। ଆଉ ସମସ୍ତେ ମୋର ସାଙ୍ଗମାନେ ପଚାରନ୍ତି କି ପାଣିସାରୁ ଯେଉଁ କଞ୍ଚା କରିକି ଚଟଣି କରି ଖାଉଛ, କୁଣ୍ଡେଇ ହେଉନି? ଆଉ ମୁଁ ସେମାନଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ହିଁ କହିବି କି କେମିତି ୟୁଜ୍ କଲେ ପାଣିସାରୁଟା କୁଣ୍ଡେଇ ହେବନି। ତ ଏପଟେ ଆମେ ତା'ର ଭଲସେ ଚୋପା ଗୁଡ଼ାକ ଯେଉଁ ଚାରିପଟେ ଥାଏ, ତାକୁ ଭଲସେ ଛଡ଼େଇ ଦେବା। ତା ଭିତରେ ମୋତେ ଯେଉଁମାନେ ବି ଆଜି ଯାଏଁ, ୟୁଟ୍ୟୁବ୍ ଖୋଲିଲା ଯାଏଁ, ଆଜି ଯାଏଁ ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ମୁଁ ସେମାନଙ୍କ ପାଖରେ ସବୁବେଳେ ଋଣୀ ହେଇକି ରହିବି। ଆଉ ପ୍ଲିଜ୍ ଆପଣମାନେ ବି ମୋତେ ସପୋର୍ଟ କରନ୍ତୁ ଏମିତି, ମୁଁ ଯେଉଁଥିପାଇଁ ଆପଣମାନଙ୍କୁ ସବୁବେଳେ ଗୋଟେ ନା ଗୋଟେ, କିଛି ନା କିଛି ଭିଡ଼ିଓ ସେୟାର କରିପାରିବି। ଆଉ ଚୋପା ଛଡ଼େଇଲା ପରେ ଏମିତି ଭଲସେ ପିସ୍ ପିସ୍ କରିକି ପାଣିସାରକୁ ଭଲସେ କାଟିକି ଏମିତି ଭଲସେ 2-3 ଥର ମାନେ ପାଣିରେ ଧୋଇବ, ତ ବାକି ଯେଉଁ ମଇଳା ଅଂଶଟା ଥାଏ, ତ ସେଇଟା ବାହାରିଯିବ। ବାହାରିଲା ଭିତରେ ବୋଉ ତାର ଏପଟେ ଶିଳକୁ ଭଲସେ ଧୋଇକି ପୁରା ଭଲସେ ପାଣିସାରକୁ ଏମିତି ଛେଚିବା, ଯେଉଁଥିପାଇଁ କି ପାଣିସାରୁ ବାଟିବା ପାଇଁ ଆମକୁ ସୁବିଧା ହେବ। ଏମିତି ଛେଚିଲା ପରେ ଭଲସେ ତାକୁ ଏମିତି ଚିକଣ କରିକି ବାଟିବା। ବାଟିଲା ପରେ ଯେଉଁ ବହୁତ କ୍ୱେଶ୍ଚିନ୍ କରନ୍ତି କି କୁଣ୍ଡେଇ ହେବ, ତ କୁଣ୍ଡେଇ ହେବାକୁ କାଟିବା ପାଇଁ ଆମେ ଏଠି ଖଟା ୟୁଜ୍ କରିଛନ୍ତି। ଆଉ କଞ୍ଚା ଲଙ୍କା ଟିକେ, ମାନେ ପାଟିକୁ ଟେଷ୍ଟ ଲାଗିବା ପାଇଁ କଞ୍ଚା ଲଙ୍କା, ଜିରା ୟୁଜ୍ କରିଛନ୍ତି। ୟୁଜ୍ କଲା ପରେ ତାକୁ ଭଲସେ ଚିକଣ କରି ବାଟିବା, ଯେମିତିକି ଖଟା ଆଉ ପାଣି ସାରୁଟା ପୁରା ମିକ୍ସ ହେବ, ଆଉ ଯେଉଁଥିପାଇଁ ଖଟା ଅଂଶଟା କାଟିବ। ଏପଟେ ଦେଖନ୍ତୁ, ବୋଉ ଭଲସେ ଚିକଣ କରି ବାଟି ଦେଇଛି। ସ୍ୱାଦ ଅନୁସାରେ କିଛି ଲୁଣ ଦେଉଛି। ଲୁଣକୁ ଦେଲା ପରେ ତାକୁ ଭଲସେ ପୁରା ବାଟିବ କି ଲୁଣ ବି ମିକ୍ସ ହେବ। ତା ଭିତରେ ଅଳ୍ପ କିଛି ଚିନି ଦେଇଛି। ଚିନି ଦେଲା ପରେ ତାକୁ ପୁଣି ଭଲସେ ବାଟିବ। ବାଟିଲା ପରେ ପ୍ରାୟ ବହୁତ ଟେଷ୍ଟି ଲାଗିବ। ଥରେ ବି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଏପଟେ ଶିବା ଟେଷ୍ଟ କରୁଛି। ବୋଉ ବାଟିଲା ଭିତରେ ମୁଁ ଏପଟେ ବାପାଙ୍କ ପାଇଁ ଭଜା ଭାଜି ଦେଇଛି। ଯେହେତୁ ପଖାଳ ଖାଇବେ, ତ ଖାଲି ଚଟଣି ଲଗେଇ ତ ଖାଇହେବନି, ତ ଏପଟେ ବି ମୁଁ କିଛି ଭାଜି ଦେଇଛି। ଯେଉଁମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ପ୍ଲିଜ୍ ମୋର ସବସ୍କ୍ରାଇବ୍ ବଟନ୍କୁ ବି କ୍ଲିକ୍ କରନ୍ତୁ, ଯେଉଁଥିପାଇଁ ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ସେୟାର କରିବି, ଆପଣମାନେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।